ପିଲାମାନେ ନମସ୍କାର। ଆଉ ସବୁ ଭଲ ଅଛ? ଆଚ୍ଛା, ଭେରି ଗୁଡ୍। ଆଚ୍ଛା ପିଲାମାନେ, ଆମେ ଗତକାଲି ଗୋଦାବରୀ ନଦୀର ଉତ୍ପତ୍ତି ସ୍ଥଳ, ତାର ଶାଖା ନଦୀ ଆଉ କୋଉ କୋଉ ରାଜ୍ୟ ଦେଇ ପ୍ରବାହିତ ହେଇছে ତାହା ଆଲୋଚନା କରିଥିଲେ, ନାଇଁ କି? ତମମାନଙ୍କର ମନେ ଅଛି? ହଁ, ମନେ ଅଛି। ଆଚ୍ଛା ପିଲାମାନେ, ତାହେଲେ ତମମାନଙ୍କର ଯଦି ମନେ ଅଛି, ଟିକେ ସେଇ ପ୍ରଶ୍ନର ଉତ୍ତର ଟିକେ ଦେଲ। ମୁଁ ତମମାନଙ୍କୁ ଗୋଟେ ଦିଟା ପ୍ରଶ୍ନ ଟିକେ ପଚାରେ, ନାଇଁ କି? କାଲିର ପାଠ ଆଲୋଚ୍ୟ ବିଷୟବସ୍ତୁକୁ ତମେ କେତେ ଦୂର ବୁଝିଛ, ହେଲା? ତାପରେ ଆମେ ଆଜି ପୁଣି ଆଗେଇବା ପାଠ ଟିକେ। ଆଚ୍ଛା ପିଲାମାନେ, ତାହେଲେ ତମମାନଙ୍କ ପାଇଁ ପ୍ରଶ୍ନ। ଗୋଦାବରୀ ନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି, କହିଲ ପିଲାମାନେ? ଗୋଦାବରୀ ନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି, କିଏ କହିବ କୁହ? ଆମେ ଗତକାଲି ଆଲୋଚନା କରିଥିଲେ, ତମେ କେତେ ବଢିଆ ଉତ୍ତର ସବୁ ଦେଇଥିଲ। ତେଣୁ ବର୍ତ୍ତମାନ ମୁଁ ତମମାନଙ୍କ ଠାରୁ ଆହୁରି ଭଲ ଆଶା କରୁଛି, ତମେ ଭଲ କହିବ ବୋଲି। କହିଲ, କହିଲ। ଆଚ୍ଛା, ଭେରି ଗୁଡ୍। ଗୋଦାବରୀ ନଦୀ ମହାରାଷ୍ଟ୍ର ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି। ଭେରି ଗୁଡ୍। ତାହେଲେ ପିଲାମାନେ, ନେକ୍ସଟ ପ୍ରଶ୍ନ ତମମାନଙ୍କ ପାଇଁ, କେଉଁ ଜିଲ୍ଲାରୁ ଗୋଦାବରୀ ନଦୀ ଉତ୍ପତ୍ତି ଲାଭ କରିଛି, କିଏ କହିବ? ସୁମି କହିବ। ତାହେଲେ ପିଲାମାନେ, ଗୋଦାବରୀ ନଦୀ ନାସିକ ଜିଲ୍ଲାରୁ ଉତ୍ପତ୍ତି ଲାଭ କରିଛି। ଆଚ୍ଛା ପିଲାମାନେ, ତାହେଲେ ନେକ୍ସଟ ପ୍ରଶ୍ନ ଆମର ଆଉ ଗୋଟେ ରହିଲା। ହଉ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? କହିଲ ପିଲାମାନେ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ? ଆମେ ବଢିଆ କାଲି ଆଲୋଚନା କରିଥିଲେ, କାହିଁକି କୁହାଯାଏ ସେ କଥା ବି ତୁମେ ଭଲ ଉତ୍ତର ଦେଇଥିଲ। ତାହେଲେ ପିଲାମାନେ, ଓକେ, ଭେରି ଗୁଡ୍। ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କୁହାଯାଏ। ଆଚ୍ଛା, thank you. ଆଚ୍ଛା ପିଲାମାନେ, ତାହେଲେ ତମମାନେ ସବୁ ଭଲ ଭାବରେ କାଲି ବୁଝିଛ ପାଠଟିକୁ, ନାଇଁ? ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଦାବରୀ ନଦୀର ଜୀବନଧାରା ବା ଆତ୍ମକାହାଣୀ ବିଷୟରେ। ଆଚ୍ଛା ପିଲାମାନେ, ତମମାନେ ଜାଣିଛ, ରାମାୟଣ ଏବଂ ପୁରାଣରେ ମଧ୍ୟ ଗୋଦାବରୀ ନଦୀ ବିଷୟରେ ଅନେକ କାହାଣୀ ରହିଛି। ତାମାନେ ଅନେକ ଆକର୍ଷଣୀୟ କାହାଣୀ ରହିଛି। ଆଉ ଜାଣିଛ, ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। କାରଣ କଣ ନା ଏହା ଦକ୍ଷିଣ ଭାରତର ଗୋଟିଏ ବଡ ନଦୀ ଏବଂ ପବିତ୍ର ନଦୀ। ଆଉ ଏହାର ଉତ୍ପତ୍ତି ସ୍ଥଳରେ ଗୋଦାବରୀ ପୁଷ୍କରମ କାର୍ଯ୍ୟକ୍ରମ ଆୟୋଜନ ହେଇଥାଏ। ତାମାନେ ଏଇ ପୁଷ୍କରମ କାର୍ଯ୍ୟକ୍ରମରେ ଚାରିଆଡର ଲୋକମାନେ ଜମା ହେଇକି ଏଇଠି ଗୋଟେ ପବିତ୍ର ସ୍ନାନର ପର୍ବ ପାଳନ କରନ୍ତି। ଆଉ ଏଇ କାର୍ଯ୍ୟକ୍ରମରେ ଚାରିଆଡୁ ଯୋଉ ଲୋକମାନେ ଆସିଥାନ୍ତି ନା, ସେମାନେ ପବିତ୍ର ଜଳରେ ବୁଡ ପକେଇବା ପାଇଁ ଆସନ୍ତି। ବୁଡ ପକେଇବାର ଉଦ୍ଦେଶ୍ୟ, ସେମାନେ ତାଙ୍କର ପୂର୍ବ ପୁରୁଷ ମାନଙ୍କୁ ତର୍ପଣ କରନ୍ତି। ତମେମାନେ ଏଇଠି ଚିତ୍ରରେ ଦେଖିପାରୁଥିବ ପିଲାମାନେ, କେମିତି ଚାରିଆଡୁ ଲୋକମାନେ ଆସିକି ସେମାନେ କଣ କରୁଛନ୍ତି? ତାଙ୍କ ପୂର୍ବ ପୁରୁଷଙ୍କ ପାଇଁ ତର୍ପଣ କରୁଛନ୍ତି, ପବିତ୍ର ସ୍ନାନ କରୁଛନ୍ତି। ଆଚ୍ଛା ପିଲାମାନେ, ତାହେଲେ ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା କୁହାଯାଏ। କାରଣ ଏହା ଦକ୍ଷିଣ ଭାରତର ବଡ ଓ ପବିତ୍ର ନଦୀ। ତା ସହିତ ଏହା କଣ ଅଟେ ନା ଏଠି ଲୋକମାନେ ଧାର୍ମିକ ସ୍ଥଳ ଭାବେ ପୂଜା କରିବା ପାଇଁ ଆସିଥାନ୍ତି। ତା ସହିତ ଏହା ଚାଷ ଓ ପାଣିର ମୁଖ୍ୟ ସ୍ରୋତ ଅଟେ। ତମେ ଚିତ୍ରରୁ ଜାଣିପାରୁଥିବ ଚାଷ ବାସ କେମିତି ହେଇଛି। ତା ସେଥିପାଇଁ ଏହାକୁ କଣ କୁହାଯାଏ? ଦକ୍ଷିଣ ଭାରତର ଗର୍ବ କୁହାଯାଏ। ବୁଝିହେଲା ପିଲାମାନେ, ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା କୁହାଯାଏ? ଠିକ ଅଛି। ତାହେଲେ ଏବେ ଆମେ ପୁଣି ଆଲୋଚନା କରିବା କଣ ନା ଗୋଦାବରୀ ନଦୀରେ କେମିତି ପୁଷ୍କରମ ଭଳି ବିଶେଷ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଥାଏ। ତାହେଲେ ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ନା ଗୋଦାବରୀ ପୁଷ୍କରମ ଭଳି ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୁଏ କହିକି। ତାହେଲେ ଏ ପୁଷ୍କରମ କଣ, ସେ ବିଷୟରେ ଟିକେ ଆମେ ଶୁଣିବା। ଗୋଦାବରୀ ପୁଷ୍କରମଟି କଣ ନା ଗୋଦାବରୀ ପୁଷ୍କରମ ହଉଛି ଏକ ବଡ ଧାର୍ମିକ ପର୍ବ। ଆଉ ଏଇଥିରେ ଏହା ପ୍ରତି 12 ବର୍ଷରେ ଥରେ ପାଳନ କରାଯାଏ, ହେଲା? ତା ସହିତ ପୁଷ୍କରମର ମାନେ ହଉଛି ନଦୀକୁ ପୂଜା କରିବା ଏବଂ ପବିତ୍ର ସ୍ନାନ କରିବା। ତାର ମାନେ ନଦୀ ପୂଜା ଓ ପବିତ୍ର ସ୍ନାନର ଗୋଟେ ପର୍ବ ଅଟେ ଏହା, ମାନେ ଗୋଦାବରୀ ପୁଷ୍କରମଟା। ତାପରେ ଏଇ ପୁଷ୍କରମ କାର୍ଯ୍ୟକ୍ରମରେ ଲୋକମାନେ କଣ କରନ୍ତି ଜାଣିଛ? ଦାନ ଦିଅନ୍ତି, ଧାର୍ମିକ କାର୍ଯ୍ୟ କରନ୍ତି, ସେବା କରନ୍ତି। ବୁଝିପାରିଲ? ଏଇ ତାଙ୍କର ମାନେ ପୁଷ୍କରମ କାର୍ଯ୍ୟକ୍ରମରେ କିମ୍ବା ଗୋଦାବରୀ ପୁଷ୍କରମ କାର୍ଯ୍ୟକ୍ରମରେ। ତାହେଲେ ପିଲାମାନେ, ଏଇଥିରେ ଆଉ କଣ କରାଯାଏ ଜାଣିଛ ନା? ପୂର୍ବଜ କହିଲେ ପୂର୍ବପୁରୁଷଙ୍କ ପାଇଁ ତର୍ପଣ କରନ୍ତି ଚାରିଆଡୁ ଲୋକମାନେ ଆସିକି, ହେଲା। ଆଉ ସାଂସ୍କୃତିକ ଏକତାର ଉତ୍ସବ ଅଟେ ଏଇ ଗୋଦାବରୀ ପୁଷ୍କରମ। ତା ସହିତ ନଦୀ ପ୍ରତି ସମ୍ମାନ ଓ ସୁରକ୍ଷାର ବାର୍ତ୍ତା ମଧ୍ୟ ଦେଇଥାନ୍ତି। ଆଉ ଏହା କୋଉ କୋଉ ରାଜ୍ୟରେ ପାଳିତ ହୋଇଥାଏ? ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ଲୋକମାନେ ଏହାକୁ ପାଳନ କରିଥାନ୍ତି ଆଉ ଏହାକୁ ଧାର୍ମିକ ଆସ୍ଥାର ପ୍ରତୀକ ରୂପେ ଗ୍ରହଣ କରିଥାନ୍ତି। ବୁଝିହେଲା ପିଲାମାନେ? ଗୋଦାବରୀ ପୁଷ୍କରମ କଣ ଜାଣିପାରିଲ ନା? ଏକ କଣ ଅଟେ ଏଟା? ନଦୀ ପୂଜା ଓ ପବିତ୍ର ସ୍ନାନ ଅଟେ। ହେଲା ତ? ଠିକ ଅଛି ପିଲାମାନେ, ଗୋଦାବରୀ ପୁଷ୍କରମ ବିଷୟରେ ଆମେ ଜାଣିଲେ। ହେଲା, ଆଉ ଗୋଦାବରୀକୁ କାହିଁକି ଦକ୍ଷିଣ ଗଙ୍ଗା କୁହାଯାଉଛି, ତାହା ମଧ୍ୟ ଆମେ ଜାଣିଲେ, ନାଇଁ କି? ତାହେଲେ ପିଲାମାନେ ଦେଖ, ପୁଷ୍କରମରେ କେମିତି ବିଭିନ୍ନ ଲୋକମାନେ ଆସିକି କଣ କରୁଛନ୍ତି? ତାଙ୍କ ପୂର୍ବପୁରୁଷଙ୍କ ପାଇଁ ତର୍ପଣ କରୁଛନ୍ତି। ଆଉ ଚାରିଆଡୁ ଲୋକମାନେ ଆସିକି ଏଠି କେମିତି ରୁଣ୍ଡ ହେଇଛନ୍ତି, ତାଙ୍କର କଣ ପର୍ବଟିକୁ ପାଳନ କରୁଛନ୍ତି। ତ ଠିକ ଅଛି ପିଲାମାନେ, ଏବେ ତମମାନଙ୍କ ପାଇଁ କିଛି ପ୍ରଶ୍ନ। ତ ଏଇ ପ୍ରଶ୍ନର ଉତ୍ତର ତମମାନେ କହିବ। ଗୋଦାବରୀ ନଦୀର ଅନ୍ୟ ନାମ କଣ? କିଏ କହିବ? ଗୋଦାବରୀ ନଦୀର ଅନ୍ୟ ନାମ କଣ? କିଏ କହିବ? ହାତ ଉଠାଅ। ଆଚ୍ଛା, ଠିକ ଅଛି। ଗୋଦାବରୀର ଅନ୍ୟ ନାମ ହଉଛି ଦକ୍ଷିଣ ଗଙ୍ଗା। ଭେରି ଗୁଡ। ଆଉ ଦକ୍ଷିଣ ଗଙ୍ଗା, ନାଇଁ? ଆଚ୍ଛା, ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? କୁହ, ଗୋଦାବରୀ ନଦୀକୁ କାହିଁକି ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? ଭେରି ଗୁଡ। ଯେ ଗୋଦାବରୀ ନଦୀକୁ ଦକ୍ଷିଣ ଗଙ୍ଗା କହିବାର ଉଦ୍ଦେଶ୍ୟ ହଉଛି, ଏଟା ବଡ ଓ ପବିତ୍ର ନଦୀ। ଏଇଠି ଲୋକମାନେ କଣ କରନ୍ତି? ପୂଜା କରନ୍ତି ଆଉ ସ୍ନାନ କରନ୍ତି, ନାଇଁ କି? ହଉ, ଠିକ ଅଛି। ଏଟା ପବିତ୍ର ନଦୀ, ତେଣୁ ଏହାକୁ ଦକ୍ଷିଣ ଭାରତର କଣ କୁହାଯାଏ? ଗଙ୍ଗା ବୋଲି କୁହାଯାଏ। Okay, thank you. ତାପରେ ଗୋଦାବରୀ ପୁଷ୍କରମ କେତେ ବର୍ଷରେ ଥରେ ପାଳନ ହୁଏ? କୁହ, କେତେ ବର୍ଷରେ ଥରେ ପାଳନ ହୁଏ? ଭେରି ଗୁଡ। 12 ବର୍ଷରେ ଥରେ ପାଳନ ହୁଏ। ଓକେ ପିଲାମାନେ, ତାହେଲେ ନେକ୍ସଟ ପ୍ରଶ୍ନ, ଗୋଦାବରୀ ପୁଷ୍କରମ କେଉଁ ସ୍ଥାନରେ ପାଳନ କରାଯାଏ? କହିଲ, କୋଉ ସ୍ଥାନରେ ପାଳନ କରାଯାଏ? ଗୋଦାବରୀ ପୁଷ୍କରମ ନାସିକ ଜିଲ୍ଲାରେ ପାଳନ କରାଯାଏ। ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଗୋଦାବରୀ ପୁଷ୍କରମ ପାଳନ କରାଯାଏ। ଓକେ। ଆଚ୍ଛା, ଏହା କେଉଁ କେଉଁ ରାଜ୍ୟରେ ପାଳନ କରାଯାଏ କିମ୍ବା କୋଉ କୋଉ ରାଜ୍ୟର ଲୋକମାନେ ଏହାକୁ ପାଳନ କରନ୍ତି ଗୋଦାବରୀ ପୁଷ୍କରମକୁ? ବିଶେଷ କରି ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ଲୋକମାନେ ଗୋଦାବରୀ ପୁଷ୍କରମ ପର୍ବକୁ ପାଳନ କରନ୍ତି। ଓକେ, ତାହେଲେ ଲୋକମାନେ ପୁଷ୍କରମ ସମୟରେ କଣ କରନ୍ତି? କଣ କରନ୍ତି ପିଲାମାନେ, କହିଲ ଟିକେ? ଦାନ କରନ୍ତି। ଆଉ କଣ କରନ୍ତି? ଆଉ କଣ କରନ୍ତି? ଧାର୍ମିକ କାର୍ଯ୍ୟ କରନ୍ତି। ଆଉ କଣ କରନ୍ତି? ସେବା କାର୍ଯ୍ୟ କରନ୍ତି। ହଁ, ଭେରି ଗୁଡ। ପୁଷ୍କରମ ସମୟରେ ଲୋକମାନେ ଦାନ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ, ସେବା କାର୍ଯ୍ୟ ଇତ୍ୟାଦି କରିଥାନ୍ତି। ଓକେ, ବହୁତ ଭଲ। ତାହେଲେ ପିଲାମାନେ, ଆମେ ନଦୀକୁ କିପରି ସୁରକ୍ଷା ଦେଇପାରିବା, କହିଲ ଟିକେ, ଚିନ୍ତା କର। ନଦୀକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ କି ନୁହଁ? ଆମର କର୍ତ୍ତବ୍ୟ। ତାହେଲେ ନଦୀକୁ ସୁରକ୍ଷା ଆମେ କିପରି ଦେଇପାରିବା, କହିଲ ଟିକେ? ନଦୀରେ ଅଳିଆ ଆବର୍ଜନା ପକେଇବା ନାହିଁ। ଆଚ୍ଛା, ଆଉ କଣ କରିବା? ହଁ, କଳକାରଖାନାର ଅଳିଆ ଆବର୍ଜନାକୁ ମଧ୍ୟ ନଦୀରେ ମିଶିବା ପାଇଁ ଦେବା ନାହିଁ। ହଁ, ଶବ ଭସେଇବା ନାହିଁ। ଭେରି ଗୁଡ। ହଁ, ତାହେଲେ ନଦୀକୁ ସୁରକ୍ଷା ଦେବା ଆମର କର୍ତ୍ତବ୍ୟ। ଆମେ ବିଭିନ୍ନ ଉପାୟରେ ନଦୀର ସୁରକ୍ଷା ଦେଇପାରିବା, ନାଇଁ କି? ଓକେ, ତାହେଲେ ପିଲାମାନେ, ତମେ ବହୁତ କିଛି ଶିଖିଲ, ନାଇଁ କି? ଆଚ୍ଛା ପିଲାମାନେ, ବର୍ତ୍ତମାନ କୁହ ତ, ତମେମାନେ କଣ ବୁଝିଲ? ଆମେ କଣ ସବୁ ଆଲୋଚନା କଲେ? କଣ କଣ ବୁଝିଲେ? ଆମେ କଣ ଆଲୋଚନା କଲେ? ଆଚ୍ଛା, ଆମେ ଆଜି ଜାଣିଲେ, ଆମେ ଆଲୋଚନା କଲେ ଯେ ଗୋଦାବରୀ ନଦୀ ହେଉଛି ଦକ୍ଷିଣ ଭାରତର ଗଙ୍ଗା ନଦୀ। ଏ ନଦୀରେ। ଚାରିଆଡୁ ଲୋକମାନେ କଣ କରନ୍ତି? ବୁଡ ପକେଇବା ପାଇଁ ଆସନ୍ତି, ନାଇଁ କି? ଆଉ କଣ କରନ୍ତି? ବହୁତ ଲୋକ ଏଇଠି ଜମା ହୁଅନ୍ତି। ଆଚ୍ଛା ପିଲାମାନେ, ତାପରେ ଆମେ ପୁଣି କଣ ଜାଣିଲେ ନା ଗୋଦାବରୀ ନଦୀ ରେ କଣ ହୁଏ ନା ପୁଷ୍କରମ ଭଳି କାର୍ଯ୍ୟକ୍ରମ ଆୟୋଜନ ହୁଏ। ଆଉ ଏଇ ପୁଷ୍କରମ କାର୍ଯ୍ୟକ୍ରମଟି, ଗୋଦାବରୀର ପୁଷ୍କରମ କାର୍ଯ୍ୟକ୍ରମଟି ନାସିକ ଜିଲ୍ଲାରେ ପାଳିତ ହୋଇଥାଏ। ବୁଝିପାରୁଛ ପିଲାମାନେ? ଆଚ୍ଛା, ନାସିକ ଜିଲ୍ଲାରେ କଣ କରନ୍ତି ନା ବିଶେଷ କରିକି ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ଲୋକମାନେ ଏଠି ଏକତ୍ରିତ ହୁଅନ୍ତି କିମ୍ବା ଚାରିଆଡୁ ଲୋକମାନେ ମଧ୍ୟ ଆସିଥାନ୍ତି। ଏବଂ ଏଇଠି ଗୋଦାବରୀ ପୁଷ୍କରମରେ ସେମାନେ କଣ କରନ୍ତି ନା ପବିତ୍ର ଜଳରେ ବୁଡ ପକାନ୍ତି, ସ୍ନାନ କରନ୍ତି ଆଉ ତାଙ୍କର ପୂର୍ବ ପୁରୁଷ ମାନଙ୍କ ପାଇଁ କଣ କରନ୍ତି? ତର୍ପଣ କରନ୍ତି। ଆଚ୍ଛା, ଆଉ ତା ସହିତ ପିଲାମାନେ, ଏଇଠି କଣ କରନ୍ତି ଜାଣିଛ ନା ଅନେକ ସେବା କାର୍ଯ୍ୟ, ଧର୍ମ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ସବୁ ମଧ୍ୟ ଏଇଠି ଲୋକମାନେ କରନ୍ତି। ଅନେକ ଲୋକଙ୍କୁ ଦାନ ଦକ୍ଷିଣା ଦିଅନ୍ତି, ହେଲା? ଅନେକ ଲୋକମାନଙ୍କର ସେବା କାର୍ଯ୍ୟ କରିଥାନ୍ତି। ବୁଝିପାରୁଛ? ଆଉ ଏଇଠି ସମସ୍ତେ ଏକତ୍ରିତ ହେଇକି କଣ କରନ୍ତି? ତାଙ୍କର ଗୋଟେ ଏଇ ପର୍ବଟିକୁ ପାଳନ କରିକି ତାଙ୍କର ସଂସ୍କୃତିକୁ ବଜାୟ ରଖନ୍ତି ଏବଂ ନଦୀ ସୁରକ୍ଷାର ବାର୍ତ୍ତା ମଧ୍ୟ, ନଦୀର ଯତ୍ନ ଏବଂ ସୁରକ୍ଷାର ବାର୍ତ୍ତା ସେମାନେ ପ୍ରଦାନ କରିଥାନ୍ତି। ବୁଝିପାରୁଛ ପିଲାମାନେ? ତାହେଲେ ଆମେ ଆଜି ଅନେକ କଥା ଶିଖିଲେ, ନାଇଁ କି? ଗୋଦାବରୀ ପୁଷ୍କରମ ବିଷୟରେ ଜାଣିଲେ, ଦକ୍ଷିଣ ଭାରତର ଗଙ୍ଗା କାହିଁକି କୁହାଯାଏ ସେ ବିଷୟରେ ଆମେ ଆଲୋଚନା କଲେ। ଓକେ ପିଲାମାନେ, ତାହେଲେ ତମାନେ ଭଲ ଭାବରେ ଗ୍ରହଣ କରିପାରିଛ ବୋଲି ମୁଁ ଆଶା କରୁଛି। ପାଠଟିକୁ ତମାନେ ବୁଝିପାରିଛ, ହୃଦୟଙ୍ଗମ କରିପାରିଛ। ଠିକ ଅଛି ପିଲାମାନେ, ତମମାନଙ୍କର ଅଂଶଗ୍ରହଣ ପାଇଁ ଏବଂ ତମମାନଙ୍କର ମନୋଯୋଗ ପାଇଁ ମୁଁ ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଠିକ ଅଛି ପିଲାମାନେ, ନେକ୍ସଟ କ୍ଲାସରେ ଆମେ ପୁଣି ଦେଖା ହେବା, ହେଲା? ଆଉ ବାକି ଯାହା ଆମର ରହିଛି ଏ ଗୋଦାବରୀ ନଦୀ ବିଷୟରେ କାହାଣୀ, ସେ ସବୁକୁ ଆମେ କମ୍ପ୍ଲିଟ କରିବା। ଓକେ, ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ, ନାଇଁ କି? Okay, thank you.